ଓଡ଼ିଶାର ଶଙ୍ଖକ୍ଷେତ୍ର କେଉଁଠି ଅବସ୍ଥିତ? ଅପସନ୍ ଏ ଗୋପାଳପୁର, ଅପସନ୍ ବି କୋଣାର୍କ, ଅପସନ୍ ସି ବାଲେଶ୍ୱର, ଅପସନ୍ ଡି ପୁରୀ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ପୁରୀ। ଓଡ଼ିଶାର ଶଙ୍ଖକ୍ଷେତ୍ର ପୁରୀରେ ଅବସ୍ଥିତ। ଓଡ଼ିଶାର ଗଙ୍ଗା କାହାକୁ କୁହାଯାଏ? ଅପସନ୍ ଏ ଯମୁନା, ଅପସନ୍ ବି କାବେରୀ, ଅପସନ୍ ସି ମହାନଦୀ, ଅପସନ୍ ଡି ତୃଷ୍ଣା। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ମହାନଦୀ। ମହାନଦୀକୁ ଓଡ଼ିଶାର ଗଙ୍ଗା କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାର ଅର୍କକ୍ଷେତ୍ର କେଉଁଠି ଅବସ୍ଥିତ? ଅପସନ୍ ଏ କଟକ, ଅପସନ୍ ବି ପୁରୀ, ଅପସନ୍ ସି କୋଣାର୍କ, ଅପସନ୍ ଡି ଗଞ୍ଜାମ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି କୋଣାର୍କ। ଓଡ଼ିଶାର ଅର୍କକ୍ଷେତ୍ର କୋଣାର୍କରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାର ସ୍ୱର୍ଣ୍ଣକ୍ଷେତ୍ର କାହାକୁ କୁହାଯାଏ? ଅପସନ୍ ଏ ଭୁବନେଶ୍ୱର, ଅପସନ୍ ବି ବ୍ରହ୍ମପୁର, ଅପସନ୍ ସି କଟକ, ଅପସନ୍ ଡି ମାହାଙ୍ଗା। ଏହାର ସଠିକ୍ ଉତ୍ତରଟି ହେଲା ମାହାଙ୍ଗା। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାର ଭାତହାଣ୍ଡି କାହାକୁ କୁହାଯାଏ? ଅପସନ୍ ଏ କଳାହାଣ୍ଡି, ଅପସନ୍ ବି କନ୍ଧମାଳ, ଅପସନ୍ ସି ମୟୂରଭଞ୍ଜ, ଅପସନ୍ ଡି ବରଗଡ଼। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ବରଗଡ଼। ବରଗଡ଼କୁ ଓଡ଼ିଶାର ଭାତହାଣ୍ଡି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାର ବିହଙ୍ଗ ବିହାର କେଉଁଠି ଅବସ୍ଥିତ? ଅପସନ୍ ଏ ଗୋପାଳପୁର, ଅପସନ୍ ବି ନନ୍ଦନକାନନ, ଅପସନ୍ ସି ଭିତରକନିକା, ଅପସନ୍ ଡି ଚିଲିକା। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଚିଲିକା। ଓଡ଼ିଶାର ବିହଙ୍ଗ ବିହାର ଚିଲିକାରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାର କାଶ୍ମୀର କାହାକୁ କୁହାଯାଏ? ଅପସନ୍ ଏ ଗୋପାଳପୁର, ଅପସନ୍ ବି ପୁରୀ, ଅପସନ୍ ସି ମାଲକାନଗିରି, ଅପସନ୍ ଡି ଦାରିଙ୍ଗିବାଡ଼ି। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଦାରିଙ୍ଗିବାଡ଼ି। ଦାରିଙ୍ଗିବାଡ଼ିକୁ ଓଡ଼ିଶାର କାଶ୍ମୀର କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାର କାଶୀ କାହାକୁ କୁହାଯାଏ? ଅପସନ୍ ଏ କଟକ, ଅପସନ୍ ବି ପୁରୀ, ଅପସନ୍ ସି ଭୁବନେଶ୍ୱର, ଅପସନ୍ ଡି ବାଲେଶ୍ୱର। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଭୁବନେଶ୍ୱର। ଭୁବନେଶ୍ୱରକୁ ଓଡ଼ିଶାର କାଶୀ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାର ଇସ୍ପାତ ସହର କେଉଁଠି ଅବସ୍ଥିତ? ଅପସନ୍ ଏ କଟକ, ଅପସନ୍ ବି ଭୁବନେଶ୍ୱର, ଅପସନ୍ ସି ବ୍ରହ୍ମପୁର, ଅପସନ୍ ଡି ରାଉରକେଲା। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ରାଉରକେଲା। ରାଉରକେଲାରେ ଇସ୍ପାତ ସହର ଅବସ୍ଥିତ। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାର ଭଞ୍ଜ ବିହାର କେଉଁଠି ଅବସ୍ଥିତ? ଅପସନ୍ ଏ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ, ଅପସନ୍ ବି ସମ୍ବଲପୁର ବିଶ୍ୱବିଦ୍ୟାଳୟ, ଅପସନ୍ ସି ସାଲେପୁର ବିଶ୍ୱବିଦ୍ୟାଳୟ, ଅପସନ୍ ଡି ଭୁବନେଶ୍ୱର ବିଶ୍ୱବିଦ୍ୟାଳୟ। ଅପସନ୍ ଏ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାର ଗଦାକ୍ଷେତ୍ର କେଉଁଠି ଅବସ୍ଥିତ? ଅପସନ୍ ଏ ଗଞ୍ଜାମ, ଅପସନ୍ ବି ଗଜପତି, ଅପସନ୍ ସି ଯାଜପୁର, ଅପସନ୍ ଡି ଢେଙ୍କାନାଳ। ତାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଯାଜପୁର। ଓଡ଼ିଶାର ଗଦାକ୍ଷେତ୍ର ଯାଜପୁରରେ ଅବସ୍ଥିତ।
ପରବର୍ତ୍ତୀ ପ୍ରଶ୍ନ ଓଡ଼ିଶାର ତୁଳସୀ କ୍ଷେତ୍ର କେଉଁଠି ଅବସ୍ଥିତ? ଅପସନ୍ ଏ ପୁରୀ, ଅପସନ୍ ବି ବାଲେଶ୍ୱର, ଅପସନ୍ ସି ଯାଜପୁର, ଅପସନ୍ ଡି କେନ୍ଦ୍ରାପଡ଼ା। ଏହାର ସଠିକ ଉତ୍ତରଟି ହେଲା ଅପସନ୍ ଡି କେନ୍ଦ୍ରାପଡ଼ା। ଓଡ଼ିଶାର ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚିନ୍ ଓଡ଼ିଶାର କୈଳାସ କେଉଁଠି ଅବସ୍ଥିତ? ଅପସନ୍ ଏ ପୁରୀ, ଅପସନ୍ ବି କୋଣାର୍କ, ଅପସନ୍ ସି ହିମାଳୟ, ଅପସନ୍ ଡି କପିଳାସ। ଏହାର ସଠିକ ଉତ୍ତରଟି ହେଲା ଅପସନ୍ ଡି କପିଳାସ। ପରବର୍ତ୍ତୀ ପ୍ରଶ୍ନ ଓଡ଼ିଶାର ସ୍ୱର୍ଣ୍ଣ ତ୍ରିଭୁଜ କାହାକୁ କୁହାଯାଏ? ଅପସନ୍ ଏ କୋଣାର୍କ, ପୁରୀ, ଖୋର୍ଦ୍ଧା, ଅପସନ୍ ବି କଟକ, ଭୁବନେଶ୍ୱର, ପୁରୀ, ଅପସନ୍ ସି ପୁରୀ, ଭୁବନେଶ୍ୱର, କୋଣାର୍କ, ଅପସନ୍ ଡି ପୁରୀ, ଭୁବନେଶ୍ୱର, ବ୍ରହ୍ମପୁର। ଏହାର ସଠିକ ଉତ୍ତରଟି ହେଲା ଅପସନ୍ ସି ପୁରୀ, ଭୁବନେଶ୍ୱର, କୋଣାର୍କ। ଏହାକୁ ସ୍ୱର୍ଣ୍ଣ ତ୍ରିଭୁଜ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ ଓଡ଼ିଶାର ଜ୍ୟୋତିବିହାର କେଉଁଠି ଅବସ୍ଥିତ? ଅପସନ୍ ଏ ବାଲେଶ୍ୱର, ଅପସନ୍ ବି କେନ୍ଦୁଝର, ଅପସନ୍ ସି ବଲାଙ୍ଗୀର, ଅପସନ୍ ଡି ସମ୍ବଲପୁର। ଏହାର ସଠିକ ଉତ୍ତରଟି ହେଲା ଅପସନ୍ ଡି ସମ୍ବଲପୁର। ଓଡ଼ିଶାର ଜ୍ୟୋତିବିହାର ସମ୍ବଲପୁରରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ ଓଡ଼ିଶାର କଲା ପାଗୋଡ଼ା କାହାକୁ କୁହାଯାଏ? ଅପସନ୍ ଏ ଧବଳେଶ୍ୱର ମନ୍ଦିର, ଅପସନ୍ ବି କୋଣାର୍କ ସୂର୍ଯ୍ୟ ମନ୍ଦିର, ଅପସନ୍ ସି ଜଗନ୍ନାଥ ମନ୍ଦିର, ଅପସନ୍ ଡି ଲିଙ୍ଗରାଜ ମନ୍ଦିର। ଏହାର ସଠିକ ଉତ୍ତରଟି ହେଲା ଅପସନ୍ ବି କୋଣାର୍କ ସୂର୍ଯ୍ୟ ମନ୍ଦିର। ପରବର୍ତ୍ତୀ ପ୍ରଶ୍ନ ଓଡ଼ିଶାର ଧଲା ପାଗୋଡ଼ା କାହାକୁ କୁହାଯାଏ? ଅପସନ୍ ଏ ଧବଳେଶ୍ୱର ମନ୍ଦିର, ଅପସନ୍ ବି କୋଣାର୍କ ସୂର୍ଯ୍ୟ ମନ୍ଦିର, ଅପସନ୍ ସି ପୁରୀ ଜଗନ୍ନାଥ ମନ୍ଦିର, ଅପସନ୍ ଡି ଲିଙ୍ଗରାଜ ମନ୍ଦିର। ଉତ୍ତର ଅପସନ୍ ସି ପୁରୀ ଜଗନ୍ନାଥ ମନ୍ଦିର। ପ୍ରଶ୍ନ ଓଡ଼ିଶାର ରାବର କ୍ଷେତ୍ର କେଉଁଠି ଅବସ୍ଥିତ? ଅପସନ୍ ଏ ଭଞ୍ଜନଗର, ଅପସନ୍ ବି ଫୁଲବାଣୀ, ଅପସନ୍ ସି କଟକ, ଅପସନ୍ ଡି କୋରାପୁଟ। ଏହାର ସଠିକ ଉତ୍ତରଟି ହେଲା ଅପସନ୍ ଡି କୋରାପୁଟ। ଓଡ଼ିଶାର ରାବର କ୍ଷେତ୍ର କୋରାପୁଟରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ ଓଡ଼ିଶାର ବାଣୀକ୍ଷେତ୍ର କେଉଁଠି ଅବସ୍ଥିତ? ଅପସନ୍ ଏ ଜଗତସିଂହପୁର, ଅପସନ୍ ବି ବାଲେଶ୍ୱର, ଅପସନ୍ ସି ନବରଙ୍ଗପୁର, ଅପସନ୍ ଡି କଟକ। ତାର ସଠିକ ଉତ୍ତରଟି ହେଲା ଜଗତସିଂହପୁର। ଓଡ଼ିଶାର ବାଣୀକ୍ଷେତ୍ର ଜଗତସିଂହପୁରରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ ଓଡ଼ିଶାର ବ୍ୟାସ କ୍ଷେତ୍ର କେଉଁଠି ଅବସ୍ଥିତ? ଅପସନ୍ ଏ କଟକ, ଅପସନ୍ ବି ଭୁବନେଶ୍ୱର, ଅପସନ୍ ସି ବାଲେଶ୍ୱର, ଅପସନ୍ ଡି ରାଉରକେଲା। ଏହାର ସଠିକ ଉତ୍ତରଟି ହେଲା ଅପସନ୍ ଡି ରାଉରକେଲା। ରାଉରକେଲାରେ ଓଡ଼ିଶାର ବ୍ୟାସ କ୍ଷେତ୍ର ଅବସ୍ଥିତ।